ଖାଦ୍ୟ ଖାଇବାର ପ୍ରକୃତ ନିୟମ କ'ଣ? ହାତ ପାଦ ଧୋଇ ଆସନେ ବସିବ ମୌନ ହୋଇ, ଇଷ୍ଟ ଦେବତାଙ୍କୁ ଅର୍ପଣ କରିବ ମନରେ ଧାଇ। ଧୀରେ ଧୀରେ ଅଳ୍ପ ସେବନ କରିବ ଯଥା କାଳରେ, ଉଛୁରୁ ସଅଳ କରିବ ନାହିଁ ଅନ୍ନ ସେବାରେ। ଅତି ଗୁଡ଼େ ଅନ୍ନ ଖାଇବ ନାହିଁଟି ପେଟକୁ ବିଡ଼ି, ପେଟ ପୁରି ଗଲେ ଉଠି ନ ପଡ଼ିବ ସେ ଅନ୍ନ ଛାଡ଼ି। ଭୋଜନ ଆଗରୁ ଜଳପାନ କେବେ କରିବ ନାହିଁ, ଜଳ ରଖିଥିବ ଦରକାର ହେଲେ ପିଇବା ପାଇଁ। ଭୋଜନ ସରିଗଲେ ଆଚମନ କରି ମୁଖ ଧୋଇବ, ଭୋଜନ କରିବ ଅଧଘଣ୍ଟା ପରେ ଜଳ ପିଇବ। ଖାଇସାରି ଟିକେ ବିଶ୍ରାମ ନେଇ ନ କାମ କରିବ, ଖାଇ ସଙ୍ଗେ ସଙ୍ଗେ କାମ କଲେ ନାନା ରୋଗ ଧରିବ। ଖାଇବା ବେଳରେ ହସିବ ନାହିଁ କି ଗପିବ ନାହିଁ, ଅନ୍ନକୁ ଅମୃତ ସମାନ ଚିନ୍ତିବ ପ୍ରଭୁଙ୍କୁ ଧରି। ଦିନକୁ 2 ଥର ଅନ୍ନ ସେବା କର ସ୍ୱାସ୍ଥ୍ୟ ପାଇଁ, ବହୁ ଥର ଅନ୍ନ ସେବନ କରି